ଜନ୍ମଠୁ ଏବେ ପର୍ଯ୍ୟନ୍ତ ଆପଣଙ୍କ ଜୀବନୀ କେମିତି ରହିଛି ବୋଲି ଆପଣ କହିବେ? ଛୋଟ ପିଲାବେଳୁ କିଛି ଅଳ୍ପ ବୟସ ହୋଇଥିଲା, ଭଗବାନ ଜଗନ୍ନାଥଙ୍କ ପାଖରେ ଆଣି ଆମର ଥିଲେ ଜଣେ ଜେଜେମା, ସେ ଆଣି ଗୋବର ଲିପି ଦେଇ ବଡ଼ଧାନର ଜଗନ୍ନାଥଙ୍କୁ ଦେଇଯାଇଛନ୍ତି। ସେଇଦିନଠାରୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ପିତାମାତା, ଆଉ ଆମର କେହି ନାହିଁ। ଭରସା ଭରସା କେବଳ ସେଇ ଆମର ପିତାମାତା, ସେଇ ଆମର ବନ୍ଧୁ, ସେ ଆମର ଭାଇ, ସେ ଆମର ମୁଖ୍ୟଦାତା, ସେ ଆମର ନିଜର ଲୋକ, ଆମେ ତାର, ସିଏ ଆମର। ଆଉ ସବୁଗୁଡ଼ା ମିଥ୍ୟା ବୋଲି ଦେଖାହେଉଛି, ଆଉ କିଛି ନାହିଁ। ସନାତନ ଧର୍ମର କୌଣସି କାହିଁ ଜିନିଷ ଲେସ୍ ମାତ୍ର କାହିଁ ଆମେ ବର୍ତ୍ତମାନ ଦେଖିବାକୁ ପାଉନାହୁଁ। କେତେ ଜଣ ଶ୍ରୀ ଜଗନ୍ନାଥଙ୍କର ସନାତନ ଧର୍ମକୁ ପାଳନ କରି ଉଚିତ ମାର୍ଗରେ ଗତି କରୁଛନ୍ତି କାହିଁ ଆମେ ଦେଖିବାକୁ ପାଉନାହୁଁ। ଖୁବ୍ କମ୍ ନିମିତ୍ତ ମାତ୍ର ମାନବ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ସନାତନ ଧର୍ମକୁ ଧାରଣ କରିଅଛନ୍ତି। ସମସ୍ତେ ନୁହନ୍ତି, ସମସ୍ତଙ୍କର ବ୍ୟବହାର ପଶୁତୁଲ୍ୟ, ଯିଏକି କଥା କହିବାକୁ ଡର ମାଡ଼ୁଛି, ଉତ୍ତମ ଶିକ୍ଷା ଦେବା ପାଇଁ ମଧ୍ୟ ଏଇ ଯୁଗ ସମୟରେ ଡର ମାଡ଼ୁଛି। ଏପରି ସୃଷ୍ଟି ହୋଇଯାଇଛି, କେବଳ ଭକ୍ତ ପାଖରେ ଟିକିଏ ଖୋଲାଖୋଲି କଥା ଅତି ଆନନ୍ଦ ହୋଇ କହିପକାଏ, ଆଉ ସବୁ ସମୟ ନିରବ ରହିଯାଇ ସେଇ ଶ୍ରୀପାଦ ପଦ୍ମକୁ ଟିକିଏ ଧ୍ୟାନ କରେ। ଆଜ୍ଞା, ଆଉ କିଛି ଆର ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।